ଏମିତି ପାଇଛୁ ବୋଲି ଆଜି ଆମେ ପ୍ରଭୁଙ୍କୁ ଛାଡ଼ିବୁ, କହି ହବନି, କହିଲେ ତ ସରିବନି। ଆଜି ନନ୍ଦୋତ୍ସବ, କାଲି ପିଲା ଜନ୍ମାଷ୍ଟମୀ, ଆଜି ନନ୍ଦୋତ୍ସବ ଧୁମଧାମରେ ଆମର ପାଳିତ ଚାଲିଛି। ବହୁତ ଖୁସି ଲାଗୁଛି, ଏଠି ସମସ୍ତେ ଆମେ ଅଛୁ, ଯେମିତି ଆଶ୍ରମରେ ଆମର ପାଳିତ ହୁଏ ସେମାନେ ଆଜି ବି ସେଇଭଳି ଚାଲିଛି। କଣ ପ୍ରଭୁଙ୍କ ପାଖରୁ ସାନ୍ନିଧ୍ୟ କରୁଛନ୍ତି ଓଡ଼ିଶାବାସୀ, କିଛି ଲୋକ ବିରୋଧ କରିଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ? ଆମେ ସେମିତି ପାଇଛୁ ବୋଲି ଆଜି ଆମେ ପ୍ରଭୁଙ୍କୁ ଛାଡ଼ିବୁ, ସେମିତି ଆମର ଦୃଢ଼ ବିଶ୍ୱାସ। ଆଜ୍ଞା, କଣ ପାଇଛନ୍ତି? ଆମେ ସବୁ କହି ହବନି, ଆଜିକା ଡେଟ୍ରେ ବାରିମୂଳ ଆଶ୍ରମ ଖାଁ ଖାଁ ଡାକୁଛି, ସେଠି ଆମର ବିଶ୍ୱାସ ଅଛି, ଆଗକୁ ବି ସେ ନିଶ୍ଚୟ ପୁଣି ଆଗ ଭଳି ଚାଲୁ ରହିବ। କେବେ ହବ? ଆଉ କିଛି ବର୍ଷ ପରେ। ଆଜି ନନ୍ଦୋତ୍ସବ, କାଲି ପିଲା ଜନ୍ମାଷ୍ଟମୀ, ଆଜି ନନ୍ଦୋତ୍ସବ ଧୁମଧାମରେ ଆମର ପାଳିତ ଚାଲିଛି। ବହୁତ ଖୁସି ଲାଗୁଛି, ଏଠି ସମସ୍ତେ ଆମେ ଅଛୁ, ଯେମିତି ଆଶ୍ରମରେ ଆମର ପାଳିତ ହୁଏ ସେମାନେ ଆଜି ବି ସେଇଭଳି ଚାଲିଛି। କଣ ପ୍ରଭୁଙ୍କ ପାଖରୁ ସାନ୍ନିଧ୍ୟ କରୁଛନ୍ତି ଓଡ଼ିଶାବାସୀ, କିଛି ଲୋକ ବିରୋଧ କରିଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ? ଆମେ ସେମିତି ପାଇଛୁ ବୋଲି ଆଜି ଆମେ ପ୍ରଭୁଙ୍କୁ ଛାଡ଼ିବୁ, ସେମିତି ଆମର ଦୃଢ଼ ବିଶ୍ୱାସ। ଆଜ୍ଞା, କଣ ପାଇଛନ୍ତି? ଆମେ ସବୁ କହି ହବନି, ଆଜିକା ଡେଟ୍ରେ ବାରିମୂଳ ଆଶ୍ରମ ଖାଁ ଖାଁ ଡାକୁଛି, ସେଠି ଆମର ବିଶ୍ୱାସ ଅଛି, ଆଗକୁ ବି ସେ ନିଶ୍ଚୟ ପୁଣି ଆଗ ଭଳି ଚାଲୁ ରହିବ। କେବେ ହବ? ଆଉ କିଛି ବର୍ଷ ପରେ। ଆମେ ସେମିତି ପାଇଛୁ ବୋଲି ଆଜି ଆମେ ପ୍ରଭୁଙ୍କୁ ଛାଡ଼ିବୁ, କହି ହବନି, କହିଲେ ତ ସରିବନି। ଆଜି ନନ୍ଦୋତ୍ସବ, କାଲି ପିଲା ଜନ୍ମାଷ୍ଟମୀ, ଆଜି ନନ୍ଦୋତ୍ସବ ଧୁମଧାମରେ ଆମର ପାଳିତ ଚାଲିଛି। ବହୁତ ଖୁସି ଲାଗୁଛି, ଏଠି ସମସ୍ତେ ଆମେ ଅଛୁ, ଯେମିତି ଆଶ୍ରମରେ ଆମର ପାଳିତ ହୁଏ ସେମାନେ ଆଜି ବି ସେଇଭଳି ଚାଲିଛି। କଣ ପ୍ରଭୁଙ୍କ ପାଖରୁ ସାନ୍ନିଧ୍ୟ କରୁଛନ୍ତି ଓଡ଼ିଶାବାସୀ, କିଛି ଲୋକ ବିରୋଧ କରିଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ? ଆମେ ସେମିତି ପାଇଛୁ ବୋଲି ଆଜି ଆମେ ପ୍ରଭୁଙ୍କୁ ଛାଡ଼ିବୁ, ସେମିତି ଆମର ଦୃଢ଼ ବିଶ୍ୱାସ। ଆଜ୍ଞା, କଣ ପାଇଛନ୍ତି? ଆମେ ସବୁ କହି ହବନି, କହିଲେ ତ ସରିବନି। ଆଜିକା ଡେଟ୍ରେ ବାରିମୂଳ ଆଶ୍ରମ ଖାଁ ଖାଁ ଡାକୁଛି, ସେଠି ଆମର ବିଶ୍ୱାସ ଅଛି, ଆଗକୁ ବି ସେ ନିଶ୍ଚୟ ପୁଣି ଆଗ ଭଳି ଚାଲୁ ରହିବ। କେବେ ହବ? ଆଉ କିଛି ବର୍ଷ ପରେ।